ଏଇଟାକୁ ତୁ ଭଲି ଲଗେଇ ପାରିବୁ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ ଚାମୁଣ୍ଡା ସାହା। ନିଦ ଶୋଇଛି ସେ ସକାଳୁ ଉଠି ତାକୁ ବୋଉ ସବୁ ଦେଖି ଭଲ ତାକୁ ବଳି ଦିଆ ମତେ କୋଳା ଲଗେଇଛୁ ସଜ ଦେଇଛୁ କୁଆଡ଼େ ସଜ ତା କଳାର ପାଉଡର ଲଗେଇ ଦେବୁ ନହେଲେ ଭଲ ଲିପଷ୍ଟିକ୍ ଲଗେଇ ଦେଇଛୁ ନା ଚିକ୍ ଚିକ୍ ଦେଖାଯାଉଛି। ଏଇଟାକୁ ତୁ ଭଲି ଲଗେଇ ପାରିବୁ। ଚୁଟକି କି ବି ତା ତ ବଡ଼ ଇଏଟେ ଥିବ ପୁଣି ଟୁପୁ ଟୁପୁ କରିଥିବ। ଭଲ ଦେଖାଯାଉଛି। ଏଇଟା ଯୋଉ ଗାରଟା ଆଣିଲୁ ଚନ୍ଦ୍ରମୁଖୀ ଆଖି ଖୋଲିଲେ ଚନ୍ଦ୍ରମୁଖୀ ଲୋ ବାବା ଜୟ ମା କାଳୀ ତାକୁ